କାହା ମୁଖ ଅନାଇ ବଞ୍ଚିବି। କବିଙ୍କର ନାଁ ହେଲା ଭକ୍ତଚରଣ ଦାସ। ପିଲାମାନେ, ତମମାନଙ୍କ ସାମ୍ନାରେ ଆଜି ମୁଁ ନେଇ ଆସିଛି କବିତା କାହା ମୁଖ ଅନାଇ ବଞ୍ଚିବି। ପଢ଼ିଲା ପୂର୍ବରୁ ମୋର ପରିଚୟ ସଂକ୍ଷେପରେ, ମୁଁ ଶ୍ରୀମତୀ ଅଳକା ନାୟକ, ଜବାହର ନବୋଦୟ ବିଦ୍ୟାଳୟ ବୌଦ୍ଧର ଓଡ଼ିଆ ଟିଚର ରୂପେ କାର୍ଯ୍ୟରତ। ତେଣୁ ଆସ ଆମେ ଆଜି ପଢ଼ିବା ଏଇ କବିତା କାହା ମୁଖ ଅନାଇ ବଞ୍ଚିବି। କବିଙ୍କର ନାଁ ଭକ୍ତଚରଣ ଦାସ। କବିତାଟିକୁ ପଢ଼ିଲା ପୂର୍ବରୁ କବି ପରିଚୟ ନିଶ୍ଚିତ ଭାବରେ ଦେବାକୁ ମୁଁ ଠିକ୍ ଭାବିବି। ପିଲାମାନେ, ଶ୍ରେଣୀ ଗୃହରେ ଆମେ ଯାହା ବୁଝାଉ ତାହା ତ ଏଠି ବୁଝେଇବା କଷ୍ଟ ସାପେକ୍ଷ, ତଥାପି ମୋର କିଞ୍ଚିତ୍ ପ୍ରୟାସ। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ କବି ଯଶୋଦାଙ୍କର ମାତୃହୃଦୟର ସ୍ୱଚ୍ଛ ଭାବ ପ୍ରକାଶ କରିଛନ୍ତି ଏବଂ କୃଷ୍ଣ ଯଶୋଦାଙ୍କର ଚକ୍ଷୁରେ ଏକ ଅଲିଅଳ ଦୁଷ୍ଟ ବାଳକ ଥିଲେ। କଂସର ବନ୍ଦୀଶାଳାରେ ଜନ୍ମଗ୍ରହଣ କରି କୃଷ୍ଣ ଯେ ଗୋପପୁର ନନ୍ଦ ଯଶୋଦାଙ୍କର ଗୃହରେ ବାଲ୍ୟଲୀଳା ସମାପନ କରିବେ ଓ ପରବର୍ତ୍ତୀ ସମୟରେ ମଥୁରା ଗମନ କରି ଦୁର୍ମିଳା ନନ୍ଦନ କଂସକୁ ବିନାଶ କରି ଧରାଧାମରେ ଧର୍ମ ସଂସ୍ଥାପନ କରିବେ, ଏହି ବିଧି ନିର୍ଦ୍ଦିଷ୍ଟ ତତ୍ତ୍ୱ ଓ ଶ୍ରୀକୃଷ୍ଣଙ୍କର ଅବତାର ଗ୍ରହଣ ବିଷୟକୁ ଯଶୋଦା ବା କିପରି ଜାଣିବେ? ଏପରିକି ଗୋପରେ ଶ୍ରୀକୃଷ୍ଣଙ୍କର ପୂତନା, ତୃଣା, ଶକଟା, ଅଘା, ବକା, ଷଣ୍ଢା ପ୍ରଭୃତି ରାକ୍ଷସ ରାକ୍ଷସୀମାନଙ୍କୁ ବଧ, କାଳିୟ ଦଳନ, ବରୁଣ ବିବାଦ, ଗୋବର୍ଦ୍ଧନ ଗିରି ଧାରଣ ପରି ଅଲୌକିକ ଶକ୍ତି ପ୍ରଦର୍ଶନ ପରେ ବି ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କୁ ଜଣେ ସାଧାରଣ ଅବୋଧ ବାଳକ ବୋଲି ଭାବିଛନ୍ତି। ମାତ୍ର ନନ୍ଦସୁତଙ୍କର ଏହି ସମସ୍ତ ଅଦ୍ଭୁତ କ୍ରିୟା ଶ୍ରବଣରେ କଂସର ହୃତ୍ସ୍ପନ୍ଦନ ବହୁଗୁଣିତ ହୋଇଛି। ତେଣୁ ଶ୍ରୀକୃଷ୍ଣଙ୍କୁ କୌଶଳରେ ମଥୁରାକୁ ଆଣି ବଧ କରିବା ଉଦ୍ଦେଶ୍ୟରେ ସେ ଅକ୍ରୂରକୁ ଗୋପପୁରକୁ ପ୍ରେରଣ କରିଛି। ଅକ୍ରୂରଙ୍କଠାରୁ କଂସର ଚିଟାଉ ପାଠ କରିବା ପରେ ନନ୍ଦ ବିଷାଦିତ ହୃଦୟରେ ଶ୍ରୀକୃଷ୍ଣ ବଳରାମଙ୍କର ମଥୁରା ଗମନ ସମ୍ବାଦ ଗୋପରେ ଘୋଷଣା କରିଛନ୍ତି। ତେଣୁ କାହା ମୁଖ ଅନାଇ ବଞ୍ଚିବି କବି ଭକ୍ତଚରଣଙ୍କର ଅନବଦ୍ୟ ବିଦଗ୍ଧ କାବ୍ୟ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର ପ୍ରଥମ ଆଠବତୀ ପଦର ସମାହାର। ମଥୁରା ମଙ୍ଗଳର କଥାବସ୍ତୁ ପୌରାଣିକ ସୂତ୍ରରୁ ଆନିତ ହେଲେ ହେଁ କଥାବସ୍ତୁଗତ ଉପସ୍ଥାପନା ରୀତି, କଳ୍ପନା ବିଳାସ୍ୟ, ରସ ସୃଷ୍ଟି ଓ ଚାତୁର୍ଯ୍ୟୋକ୍ତି ପ୍ରଭୃତିର ସମନ୍ୱୟରେ ଏହାର ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ମନୋରମ। ଏହା ଭକ୍ତଚରଣ ଦାସଙ୍କ ଦ୍ୱାରା କିପରି ଭାବରେ ବର୍ଣ୍ଣନା କରାଯାଇଛି, ଆସ ପିଲେ ଆମେମାନେ କବିତାର ସାରାଂଶକୁ ଯିବା। ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରା ନଗରୀ ଯାତ୍ରା କରୁଥିବାର ସମ୍ବାଦ ଶୁଣିବା ମାତ୍ରେ ମାତା ଯଶୋଦାଙ୍କର ଅନ୍ତରାତ୍ମା ଶିହରି ଉଠିଛି। କୃଷ୍ଣଙ୍କୁ ମୁହୂର୍ତ୍ତେ ଛାଡ଼ି ବଞ୍ଚିବା ତାଙ୍କ ପାଇଁ ଯେ ଅସହ୍ୟ ଯନ୍ତ୍ରଣାଦାୟକ ହେବ, ଏହା ସେ ଅନୁଭବ କରିଛନ୍ତି। ଗୋପପୁର ଓ ନନ୍ଦ ଭବନରେ ତାଙ୍କ ବାଲ୍ୟଲୀଳାର ପ୍ରତ୍ୟେକଟି ଚିତ୍ର ତାଙ୍କ ମାନସପଟରେ ଉଦ୍ଭାସିତ ହୋଇ ଉଠିଛି। ସେସବୁକୁ ସ୍ମରଣ କରି ସେ ଦୁଃଖରେ ଅଧୀରା ହୋଇ ଉଠିଛନ୍ତି। ପୁତ୍ର ବିରହରେ ତାଙ୍କୁ 10 ଦିଗ୍ଗଜ ଶୂନ୍ୟ ବୋଧ ହେବ ଓ ନିଃସଙ୍ଗ ହୃଦୟ ହାହାକାର କରି ଉଠିବ, ଏହି ଭାବନାରେ ସେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ବୃଦ୍ଧ କାଳର ଏକମାତ୍ର ସହାୟ ତାଙ୍କ ନୟନ ବିଦୁଳାକୁ ଛାଡ଼ି ସେ କିପରି ଧୈର୍ଯ୍ୟ ଧରି ରହିପାରିବେ, ଏହି ଚିନ୍ତାରେ ସେ ଅଥୟ ହୋଇ ଉଠୁଛନ୍ତି। ଅନ୍ତରର ସମସ୍ତ ଆକୁଳତା ଆଖିର ଲୁହ ହୋଇ ଝରି ପଡ଼ିଛି। ମାତା ଯଶୋଦା ବ୍ୟଥିତ ପ୍ରାଣରେ କ୍ରନ୍ଦନରତା ଏବଂ ସେ ପୁତ୍ରର ଗୁଣ ବାହୁନି ବାହୁନି ନିଜକୁ ଧିକ୍କାର କରିଛନ୍ତି। ସ୍ନେହମୟୀ ଜନନୀ ଯଶୋଦା ଶିଶୁପୁତ୍ରଙ୍କର କୃଷ୍ଣଙ୍କର ଲାଳନ ପାଳନ ସ୍ୱହସ୍ତରେ ସଯତ୍ନେ ସମ୍ପାଦନ କରୁଥିଲେ। ତାଙ୍କ ଶରୀରରେ କସ୍ତୁରୀ, କୁଙ୍କୁମ, ଅଗୁରୁ ଓ ଚନ୍ଦନାଦି ଲେପନ କରୁଥିବା ସମୟରେ ତନ୍ଦ୍ରାଳସରେ କୃଷ୍ଣଙ୍କର ଆଖି ମୁଦି ହୋଇ ଆସୁଥିଲା। ଆଖିରେ କଜଳ ଲଗାଇ ସେଜରେ ଶୁଆଇ ପକାଉଥିଲେ। ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ଆକାଶକୁ ଚାହିଁ ଚନ୍ଦ୍ର ଧରି ଆଣିଦେବା ପାଇଁ ବାପାଙ୍କ ପାଖରେ ଅତି ଅଳି କରୁଥିଲେ। ଅଝଟ ହୋଇ ଧୂଳିରେ ଗଡ଼ି ଯାଉଥିଲେ। ଯଶୋଦା କୋଳାଗ୍ରତ କରି ପକାଉଥିଲେ ପୁତ୍ରକୁ, ସ୍ନେହରେ ଆଲିଙ୍ଗନ କରୁଥିଲେ ଏବଂ ଶିଶୁ କୃଷ୍ଣଙ୍କର କେଶ ବିନ୍ୟାସ କରି ଚୂଡ଼ାରେ ବିଭିନ୍ନ ପ୍ରକାର ଫୁଲ ମଣ୍ଡନ କରି କାନରେ କୁଣ୍ଡଳ ପିନ୍ଧେଇ ସଜେଇ ଦେଉଥିଲେ ମା।
ସେହି ପିଲାଦିନର ସୁଖ ସ୍ମୃତି ଭରା ଘଟଣାମାନଙ୍କୁ ସ୍ମରଣ କରି ମାଙ୍କର ଆଖି ଲୋତକାପ୍ଲୁତ ହୋଇ ଉଠୁଥିଲା। କିଶୋର କୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗୋଚାରଣ ନିମନ୍ତେ ବନକୁ ଯାଉଥିଲେ। ପୁତ୍ରର ଅନୁପସ୍ଥିତିରେ ମା ଯଶୋଦା ଏକାକୀ ନନ୍ଦ ଭବନରେ ବ୍ୟସ୍ତ ହୋଇ ଉଠୁଥିଲେ। ଅହେତୁକ ଭୟ ଓ ଆଶଙ୍କାରେ ଶିହରି ଉଠୁଥିଲେ। ମୁହୂର୍ତ୍ତେ ପାଖରୁ ଅନ୍ତର ହେବା ଯାହା ପାଇଁ ଅସହ୍ୟ ଥିଲା, ତାକୁ ମଥୁରାକୁ ପଠାଇ ସେ ବା କିପରି ନିଶ୍ଚିନ୍ତରେ ରହିପାରିବେ? ତାଙ୍କ ବିରହରେ ପ୍ରାଣ ଧାରଣ କରିବା ଯେ ଅସମ୍ଭବ ହୋଇ ଉଠିବ। ଭାରାକ୍ରାନ୍ତ ହୋଇ ପଡ଼ିଛନ୍ତି ମା। ସାଧାରଣତଃ ମା ସଦାବେଳେ ସନ୍ତାନର ମନ ଜାଣି ତା ପାଇଁ ରୁଚିକର ଖାଦ୍ୟ ପଦାର୍ଥ ସଜାଡ଼ି ରଖିଥାଏ। କ୍ଷୀର, ସ୍ୱର, ରାବିଡ଼ି ପରି ସୁସ୍ୱାଦୁ ମିଷ୍ଟାନ୍ନ ପଦାର୍ଥ କୃଷ୍ଣଙ୍କ ପାଇଁ ରୁଚିକର ନଥିଲା। ଆଦରରେ ଖୁଆଇ ଦେଲେ ବି ସେସବୁକୁ ଥୁ ଥୁ କରି ଫିଙ୍ଗି ପକାଉଥିଲେ। ବାଧ୍ୟ କଲେ ବିରକ୍ତ ହୋଇଯାଉଥିଲେ ଏବଂ ଏହି ବିରକ୍ତିର ପରିଣାମ ଥିଲା ପାକ ହାଣ୍ଡିକୁ ଭାଙ୍ଗି ପକାଉଥିଲେ। ମମତାମୟୀ ମା ତାଙ୍କର ଏତାଦୃଶ ଅଝଟ ପଣିଆକୁ ସହି ନେଉଥିଲେ। ଜିଦି ଦୁଷ୍ଟାମିକୁ ପୁଅର ମା ଗୋଟେ ପ୍ରକାର ଉପଭୋଗ କରୁଥିଲେ। ଏଇ କଥାକୁ ସ୍ମରଣ କରି ଦୁଃଖରେ ଭାଙ୍ଗି ଯାଉଛନ୍ତି ମା। କୃଷ୍ଣ ଭୟାଳୁ ଥିଲେ। ଛାଇକୁ ଦେଖି ମାଙ୍କର ପଣତ କାନିରେ ନିଜକୁ ଲୁଚେଇ ପକାଉଥିଲେ। ଅନ୍ଧାର ଘରକୁ ଦେଖିଲେ ଭୟରେ ଡରି ଯାଉଥିଲେ ଏବଂ ତାଙ୍କର ଶରୀର ଅତ୍ୟନ୍ତ ଦୁର୍ବଳ ଥିଲା, ଯାହାଦ୍ୱାରା କି ଘରର ପାହାଚକୁ ଠିକ୍ ଭାବରେ ଚଢ଼ି ପାରୁନଥିଲେ। ମା ତାଙ୍କର ସ୍ୱାସ୍ଥ୍ୟ ନିମନ୍ତେ ବ୍ୟସ୍ତ ହୋଇ ଉଠୁଥିଲେ। ଅପରପକ୍ଷରେ ମା ଭାବୁଛନ୍ତି, ଯେତେବେଳେ ମଥୁରାପୁର ଯିବେ, ସେଇଠି ବିଶାଳ ହସ୍ତୀମାନଙ୍କର ଗର୍ଜନ ଶୁଣିବେ, ମହାବଳୀ ଅଶ୍ୱାଦୀଙ୍କର ହେସାରବ ଶୁଣିବେ, ତାଙ୍କର ଅବସ୍ଥା କ'ଣ ହେବ? ଘରର କାନ୍ଥରେ ବିଭିନ୍ନ ଚିତ୍ର ଦେଖି ସେ ଡରି ଯାଉଥିଲେ। ଯେତେବେଳେ ସେଠାରେ ରାକ୍ଷସମାନଙ୍କୁ ଦେଖିବେ, ସେ କିପରି ଭାବରେ ଡରିବେ? ତେଣୁ ମା ବ୍ୟସ୍ତ ହୋଇ ପଡ଼ୁଥିଲେ ଏବଂ ଭାବରେ କ୍ରନ୍ଦନ କରି ପକାଉଥିଲେ। କୃଷ୍ଣଙ୍କର ପିଲାଦିନର ଏଇ ଧୂଳି ଖେଳ କଥା, ଏଇ ଖେଳ କୌତୁକ, ଏସବୁ ଗୁଡ଼ିକ ମାଙ୍କୁ ବହୁତ କଷ୍ଟ ପ୍ରଦାନ କରୁଥିଲା। ଦିନ ସାରା ଥକି ଥକି ମା କୋଳରେ ନିଦ୍ରା ଯାଉଥିଲେ କୃଷ୍ଣ। କୌଣସି ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠୁଥିଲେ, ମାକୁ ଚାପୁଡ଼ି ଧରୁଥିଲେ। ଏଇ କୃଷ୍ଣଙ୍କର ବାଳଲୀଳା କଥା ସ୍ମରଣ କରି ମା ଯଶୋଦା ମନେ ପକାଇ ଘୁମୁରି ଘୁମୁରି କାନ୍ଦୁଛନ୍ତି। କବି ଭକ୍ତଚରଣ ମାଙ୍କର ଖାସ୍ କରି ମାତୃହୃଦୟର ବାତ୍ସଲ୍ୟ ମମତା ଏହି କବିତା ମାଧ୍ୟମରେ ଅତ୍ୟନ୍ତ ଜୀବନ୍ତ ଓ ପ୍ରାଣସ୍ପର୍ଶୀ କରି ପାରିଛନ୍ତି। ମୁଁ ଗୋଟିଏ ଷ୍ଟାଞ୍ଜା ଆବୃତ୍ତି କରିବି, ପିଲାମାନେ ଶୁଣିବ ଏବଂ ଅନ୍ୟାନ୍ୟ ଷ୍ଟାଞ୍ଜା ଗୁଡ଼ିକୁ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ବାବୁ ଧନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ପିଲାମାନେ, କିଛି କଷ୍ଟର ଶବ୍ଦର ଅର୍ଥ ଲେଖାଯାଇଛି, ସେଗୁଡ଼ିକୁ ପଢ଼ି କବିତାଟିର ସାରାଂଶକୁ ପଢ଼ି ବୁଝିବା ପାଇଁ ଚେଷ୍ଟା କରିବ ଏବଂ କବିତାର ଅନ୍ତରେ କିଛି ପ୍ରଶ୍ନାବଳୀ ଅଛି ଏବଂ ସେଇ ପ୍ରଶ୍ନାବଳୀକୁ MCQର ପ୍ରଶ୍ନଗୁଡ଼ିକ ଦିଆଯାଇଛି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ପ୍ରଶ୍ନଗୁଡ଼ିକୁ ଚେଷ୍ଟା କରିବ ସଠିକ୍ ଉତ୍ତର ପ୍ରଦାନ କରିବା ପାଇଁ ଏବଂ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ତମେମାନେ ଅନଲାଇନ୍ରେ ଏଇଟିକୁ ପଢ଼ୁଛ। ଧନ୍ୟବାଦ।